ଆମେ ବିଚାର କରିବୁ, ସରକାରଙ୍କ ସହିତ ଆଲୋଚନା କରିଛୁ, ମ୍ୟାନେଜିଂ କମିଟିର ଆଲୋଚନା ପରେ ଆମେ ନିଷ୍ପତ୍ତି ନେବୁ। ଗଭର୍ଣ୍ଣମେଣ୍ଟକୁ ନେକ୍ସଟ ରଥଯାତ୍ରାରେ ରତ୍ନଭଣ୍ଡାର ଖୋଲିବା ରିକମେଣ୍ଡେସନ ସାଙ୍ଗରେ ସେମାନେ ଗୋଟେ ରତ୍ନଭଣ୍ଡାର ଖୋଲିବାର ସୁପରଭିଜନ କରିବା ପାଇଁ ଗୋଟେ ହାଇ ଲେବଲ ଟିମ୍ ପାଇଁ ବି ରିକ୍ୱେଷ୍ଟ କରିବେ। ରତ୍ନଭଣ୍ଡାର ନ ଖୋଲିବାକୁ ରାଜ୍ୟ ସରକାରଙ୍କ ମସୁଧା, ଉଚ୍ଚସ୍ତରୀୟ କମିଟି ଗଠନ ପାଇଁ କାହିଁକି ପଛଘୁଞ୍ଚା, ସରକାରଙ୍କୁ କାହିଁକି ଚିଠି ଲେଖୁନି ଶ୍ରୀମନ୍ଦିର ପ୍ରଶାସନ, ଚିଠି ନ ଲେଖିବା ପଛରେ ସରକାରଙ୍କ ଷଡ଼ଯନ୍ତ୍ର, ସେବେ ନୁହେଁ କି ଏବେ ବି ନୁହେଁ, ରତ୍ନଭଣ୍ଡାର ଖୋଲିବା କଥା କହି ପୁଣି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବାକୁ ମସୁଧା କରିଛନ୍ତି ରାଜ୍ୟ ସରକାର। ଭଲ କରି ଦେଖନ୍ତୁ ଏହି ଦସ୍ତାବିଜକୁ। ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, ଶ୍ରୀମନ୍ଦିର ପ୍ରଶାସନ ରତ୍ନଭଣ୍ଡାର ଖୋଲି ଅଳଙ୍କାର ଗଣତି ମଣତି କରିବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିବା ପରେ ହିଁ ସରକାର ଦୁଇ ମାସ ମଧ୍ୟରେ ଉଚ୍ଚସ୍ତରୀୟ କମିଟି ଗଠନ କରିବେ। ପରିଚାଳନା କମିଟିରେ ହୋଇଥିବା ଏହି ନିଷ୍ପତ୍ତିର ଦୁଇ ମାସ ପରେ ସରକାରଙ୍କୁ ଚିଠି ଲେଖିଲା ନାହିଁ ଶ୍ରୀମନ୍ଦିର ପ୍ରଶାସନ। କମିଟି ହାଇକୋର୍ଟ ତାଙ୍କୁ ମ୍ୟାକ୍ସିମମ୍ ଦୁଇ ମାସ ସମୟ ଦେଇଛି, ସରକାରଙ୍କୁ କ'ଣ ମନା ଯେ ଗୋଟିଏ ଦିନେ ଦୁଇ ଦିନ ଭିତରେ କମିଟି ଗଠନ କରିବା? ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଇଏ ରତ୍ନଭଣ୍ଡାରରୁ ଆଙ୍କର ଲୋକେ ଯେଉଁ ସନ୍ଦେହ ସୃଷ୍ଟି କରୁଛନ୍ତି ସେଠୁ ଚୋରି ହୋଇଯାଇଛି, ଲୁଟ୍ ହୋଇଯାଇଛି, ତା ଭିତରେ ଆଉ କିଛି ନଥିବ, ଏଇଥିପାଇଁ ସରକାରଙ୍କ ଭିତରେ ଗୋଟେ ଛନ୍କା ପଶିଛି। ମୋତେ ତ ଲାଗୁଛି ଏମାନେ ଯଦି ହାଇକୋର୍ଟଙ୍କ ଅର୍ଡ଼ରକୁ ସମ୍ମାନ ନ ଦିଅନ୍ତି ତାହେଲେ ତା'ର ପରିଣାମ କ'ଣ ହେବ ଓଡ଼ିଶାରେ? ଆପଣମାନେ ଦେଖିବେ ଆଗାମୀ ଦିନରେ ଗୋଟେ ବିରାଟ ଜନ ଆନ୍ଦୋଳନର ରୂପ ନେବ। ଗତ ଅଗଷ୍ଟ 4 ତାରିଖରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ଖୋଲି ଅଳଙ୍କାର ଗଣତି ମଣତି କରିବାକୁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବା ନେଇ ନିଷ୍ପତ୍ତି ହୋଇଥିଲା। ଏଣେ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯିବ ବୋଲି କହିଥିଲେ ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ। ଗଭର୍ଣ୍ଣମେଣ୍ଟକୁ ନେକ୍ସଟ ରଥଯାତ୍ରାରେ ରତ୍ନଭଣ୍ଡାର ଖୋଲିବା ରିକମେଣ୍ଡେସନ ସାଙ୍ଗରେ ସେମାନେ ଗୋଟେ ରତ୍ନଭଣ୍ଡାର ଖୋଲିବାର ସୁପରଭିଜନ କରିବା ପାଇଁ ଗୋଟେ ହାଇ ଲେବଲ ଟିମ୍ ପାଇଁ ବି ରିକ୍ୱେଷ୍ଟ କରିବେ, ଯେଉଁଥିରେ କି ପ୍ରେଫରେବଲି ଜଣେ ସୁପ୍ରିମକୋର୍ଟ ରିଟାୟର୍ଡ ଜଷ୍ଟିସ୍ ବା ଜଣେ ଅନରେବଲ୍ ହାଇକୋର୍ଟର ରିଟାୟର୍ଡ ଜଷ୍ଟିସ୍ ତାକୁ ଚେୟାର କରିବେ। ନିଷ୍ପତ୍ତିକୁ ଦୁଇ ମାସ ବିତିଲାଣି, ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କୁ ଚିଠି ଲେଖୁନାହିଁ, ଯାହାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ମାନ୍ୟବର ହାଇକୋର୍ଟ ତାଙ୍କ ରାୟରେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି ଯେ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଆପ୍ରୋଚ୍ କରିବାର ଦୁଇ ମାସ, ତେଣୁ ଏମାନେ ଯଦି ଶୀଘ୍ର ଆପ୍ରୋଚ୍ ନ କରିବେ ତେଣୁ ସରକାରଙ୍କୁ ସୁହାଇବ, ତେଣୁ ଶୀଘ୍ର ରତ୍ନଭଣ୍ଡାର ଖୋଲିବା ପାଇଁ ହେଲେ ବା ରତ୍ନଭଣ୍ଡାର ଇନଭେଣ୍ଟରି କରିବାକୁ ହେଲେ, ରତ୍ନଭଣ୍ଡାର ଇନଭେଣ୍ଟରି କରିବାକୁ ହେଲେ ପରିଚାଳନା କମିଟିର ଯେଉଁ ନିଷ୍ପତ୍ତିକୁ ତୁରନ୍ତ କାର୍ଯ୍ୟକାରୀ କରିବା ଦାୟିତ୍ୱ ହେଉଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ମାନ୍ୟବର ହାଇକୋର୍ଟ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବା ପାଇଁ ରତ୍ନଭଣ୍ଡାର ମାମଲାରେ ନିର୍ଦ୍ଦେଶ ଦେଇଛନ୍ତି, ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ଲିଖିତ ଆକାରରେ ରାଜ୍ୟ ସରକାରଙ୍କୁ ନିବେଦନ କରିବ ରାଜ୍ୟ ସରକାର ଏକ ହାଇ ଲେବୁଲ କମିଟି କରିବେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଶ୍ରୀମନ୍ଦିର ପ୍ରଶାସନ କେବେ ବି ଲେଖିକି ଦେବନି, କାରଣ ସେମାନେ ଜାଣିଛନ୍ତି ଚୋରି ହୋଇଛି, ଧରା ହେଲେ ସରକାର ବଦନାମ ହେବେ, ସରକାର ଭାଙ୍ଗିବ। ତେଣୁକରି ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ଯେ ଏବେ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଆର ବର୍ଷ ରଥଯାତ୍ରାରେ ଖୋଲିବେ। ରଥଯାତ୍ରାରେ କ'ଣ ଖୋଲିବେ? ଜଗନ୍ନାଥ ଥିବେ ଗୁଣ୍ଡିଚା ମନ୍ଦିରରେ, ଘରର ମାଲିକ ନଥିକି ତା ଟ୍ରେଜେରୀ ଖୋଲା ହେବ? ଭଲ ପ୍ଲି ମିଳିଗଲା ଗଭର୍ଣ୍ଣମେଣ୍ଟକୁ ଯେ ଏମାନେ କହିବେ ଆମେ ମିଟିଂ କରୁନୁ, ଚିଠି ଲେଖିପାରିବୁନି। ପରିଚାଳନା ଆପଣଙ୍କର ମୁଖ୍ୟ ପ୍ରଶାସକ ମଧ୍ୟ କହିବେ ଯେ ପରିଚାଳନା କମିଟିର ନିଷ୍ପତ୍ତି ନହେଲା ପର୍ଯ୍ୟନ୍ତ ମୁଁ ଚିଠି ଲେଖିପାରିବିନି। ଗଜପତି କହିବେ ଯେ ନାଇଁ ନାଇଁ, ବର୍ତ୍ତମାନ ତ ଏମିତି ପୂଜା ମାହୋଲ ଚାଲିଛି, ବର୍ତ୍ତମାନ ଟିକେ ଗହଳମାଳ ଅଛି, ଟିକେ ପୂଜା ସରିଲେ ବର୍ତ୍ତମାନ ଆମେ ପୁଣି ପରିଚାଳନା କମିଟି ମିଟିଂ କରିବୁ। ରତ୍ନଭଣ୍ଡାର ଖୋଲିବା ନେଇ ଖୋଦ ଗଜପତି ମହାରାଜା କହିବା ପରେ ବି ଚୁପ୍ ରାଜ୍ୟ ସରକାର। ବଡ଼ ପ୍ରଶ୍ନ, ସରକାରଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଚିଠି ନ ଲେଖିବା ପଛରେ ରହିଛି କି ଷଡ଼ଯନ୍ତ୍ର? ସରକାରଙ୍କ ନିରବତା ପଛରେ ରତ୍ନ ଚୋରି ଧରା ପଡ଼ିଯିବାର ଭୟ ନୁହେଁ ତ? କଟକରୁ ବିଶ୍ୱଜିତ ଦାସଙ୍କ ସହ, ପୁରୀରୁ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।